ବାତ୍ୟା ବର୍ତ୍ତମାନ ଯେତିକି ସ୍ଥଳଭାଗ ନିକଟତର ହେଉଛି ତାର ପ୍ରଭାବ ଦେଖିବା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିତରକନିକା ରାସ୍ତାରେ ଗୋଟେ ଗଛ ମଧ୍ୟ ଉପୁଡ଼ି ପଡ଼ିଛି ଯାହାକୁ ବର୍ତ୍ତମାନ କ୍ଲିନିଂ ପ୍ରୋସିଜିଓର ଆରମ୍ଭ ହୋଇଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ସବୁ ବିଭାଗ ରହିଛି ସେମାନେ ତତ୍ପରତା ପ୍ରକାଶ କରିଛନ୍ତି ଯେ ଯେତେ ଶୀଘ୍ର ରାସ୍ତାକୁ କ୍ଲିନ୍ କରାଯିବ ତେଣୁ ବିଶେଷ କରି ଯେହେତୁ ଭିତରକନିକାକୁ ଅଧିକ ବିପଦ ରହିଛି ତେଣୁ କିଭଳି ଭାବରେ ଭିତରକନିକାରେ ଯେଉଁ ସବୁ ନୂଆ ପ୍ଲାଣ୍ଟେସନ୍ ହେଇଛି ଗଛ ତା ସହିତ ଜୀବଜନ୍ତୁଙ୍କୁ କେମିତି ସୁରକ୍ଷିତ ରଖାଯିବ ସେ ନେଇ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି ଆମ ସହିତ ଭିତରକନିକାର ACF ଅଛନ୍ତି ଆମେ ପ୍ରତିକ୍ରିୟା ନେବା ସାର୍ ଭିତରକନିକାକୁ ସବୁଠୁ ବେଶୀ ବିପଦ ଥିବା କଥା କୁହାଯାଉଛି କେମିତି କ'ଣ ସାର୍ ଆପଣଙ୍କ ପକ୍ଷରୁ ପ୍ରିକସନ୍ ନିଆଯାଇଛି କେମିତି ସୁରକ୍ଷିତ ରଖାଯିବ ଜଙ୍ଗଲ କଥା କୁହନ୍ତୁ ଗଛ କଥା କୁହନ୍ତୁ କିମ୍ବା ଜୀବଜନ୍ତୁ ନାଇଁ ଆମେ ବର୍ତ୍ତମାନ ଆମର ଡିଭିଜନ୍ ଲେବୁଲ୍ରେ ପ୍ରାୟ 8 ଟିମ୍ କରାହେଇଛି ଗୋଟେ ଯେଉଁଟା 8 ଟିମ୍ ଯେଉଁଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍କୁ କୋପରେଟ୍ କରିବ ତାପରେ ଆମର ରହିଛି ଆମର ଯେଉଁ କନିକା ରେଞ୍ଜରେ ଆମେ 6 ଟିମ୍ ଗଠନ କରିଛୁ ଯେଉଁଟା ମାନେ ଆମର ଯେଉଁ ବାତ୍ୟା ଦାନାକୁ ପ୍ରତିହତ କରିବା ପାଇଁକି ଆମେ 6 ଟିମ୍ ଏଇ ପର୍ପଜରେ କରିଛୁ ଫାଷ୍ଟ ଲୋକମାନଙ୍କ ପ୍ରାୟୋରିଟି ଲୋକମାନଙ୍କର ସେଫ୍ଟି ଆଉ କମ୍ୟୁନିକେସନ୍ କେମିତି କ୍ଲିୟର ହୋଇପାରିବ ଯେଉଁଥିପାଇଁ କି ଲୋକମାନଙ୍କ ପାଖକୁ ସୁବିଧା ସୁଯୋଗ ପହଞ୍ଚିପାରିବ ସେଥିପାଇଁ 2 ଟିମ୍ ଆମର ଅଲରେଡି କନିକା ରେଞ୍ଜରେ ଅଛନ୍ତି ଏବଂ ତାପରେ ଆମେ 2 ଟିମ୍ କରିଛୁ ଯେଉଁ ଆନିମଲ୍ ଯେଉଁ ବାତ୍ୟା କିମ୍ବା ପାଣି ଜୋର ହେଲେ କାଳେ ୱାଇଲ୍ଡ ଆନିମଲ୍ ମାନେ ପଶିଯିବେ କାହା ଭିତରକୁ ଗାଁ ଭିତରକୁ ପଶିଯିବେ ସେଥିପାଇଁ କି ଆମେ ଟିମ୍ ରଖିଛୁ ରେସ୍କ୍ୟୁ ଆଣ୍ଡ ରିଲିଜ୍ ଟିମ୍ ଯେଉଁଟାକି ଜାଲ ଆଉ ଅଦର ଆସେସୋରିଜ୍ ରଖାହେଇଛି ତାକୁ ପ୍ରତିହତ କରିବା ପାଇଁକି ଏବଂ ସେଠୁ ରେସ୍କ୍ୟୁ କରି ଗାଁ ଭିତରୁ ରେସ୍କ୍ୟୁ କରିକି ଆଣିକି ଭିତରକନିକାରେ ଛାଡ଼ିବା ପାଇଁ ତାପରେ ଆମର ଯେହେତୁ ଭିତରକନିକା ଗୋଟେ ଇକୋଟୁରିଜିମ୍ ସାଇଟ୍ କାଳେ ସେଥିପାଇଁ ବାତ୍ୟାରେ ଇକୋଟୁରିଜିମ୍ ସାଇଟ୍ ଡ୍ୟାମେଜ୍ ହେବ ସେଥିପାଇଁ ବି ଆମର 2 ଟିମ୍ ରହିଛନ୍ତି କେମିତି ତତ୍ପରତାର ସହିତ ତାକୁ ପ୍ରତିହତ କରିବେ ଏବଂ ଯେଉଁ ଯେଉଁ ସାଇଟ୍ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେବ ତାକୁ କେମିତି ସାଙ୍ଗେ ସାଙ୍ଗେ ରିଭାଇଭ୍ କରିବୁ ସେଥିପାଇଁ କି ଆମେ ଟିମ୍ ବ୍ୟବସ୍ଥା କରୁଛୁ ଏବଂ ଛୋଟ ଯେଉଁ ରହିଛି ଆମର ପ୍ଲାଣ୍ଟେସନ୍ ନୂଆ ପ୍ଲାଣ୍ଟେସନ୍ ସେ ବି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି ସେଥିପାଇଁ ମଧ୍ୟ ଆମର ଟିମ୍ ସଜାଗ ହୋଇକି ଅଛି ଯେଉଁଟାକି ସାଙ୍ଗେ ସାଙ୍ଗେ ରିଭାଇଭ୍ କରିବା ପାଇଁ କୁମ୍ଭୀର ବିଶେଷ କରି କୁମ୍ଭୀରଙ୍କ ପ୍ରତି କିଛି ବିପଦ ଅଛି କି ତାଙ୍କର ବର୍ତ୍ତମାନ ଭିତରକନିକାରେ ପୋଜିସନ୍ କ'ଣ ଅଛି ନାଇଁ କୁମ୍ଭୀର ବର୍ତ୍ତମାନ ସେଫ୍ ଅଛନ୍ତି କୁମ୍ଭୀର ପ୍ରତି ବିପଦ ନାହିଁ କିନ୍ତୁ ଲୋକମାନଙ୍କ ପ୍ରତି ଯେହେତୁ ପାଣି ଯଦି ଅଧିକା ହେବ ପାଣିଟା ହିଁ ଡିପେଣ୍ଡ କରୁଛି ଯଦି ପାଣି ଗାଁ ଭିତରେ ପଶିଲା ତାହେଲେ କୁମ୍ଭୀରମାନଙ୍କର ପ୍ରତି ମାନେ ଲୋକମାନଙ୍କ ପ୍ରତି କୁମ୍ଭୀରମାନଙ୍କ ଠାରୁ ବିପଦ ଅଛି ସେଥିପାଇଁ ଆମର ଟିମ୍ ଅଲରେଡି ସଜାଗ ଅଛି ଯେଉଁଠିକି ଲୋକମାନଙ୍କୁ ଯାଇକି ଆୱାର କରୁଛି ଯେ ପାଣି ଯଦି ଭିତରକୁ ପଶୁଛି ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରନ୍ତୁ ନାହିଁ ଯେଉଁ ପୋଖରୀ ନାଳ ଫାଳ ପାଖାପାଖି ତାପରେ ବନ ବିଭାଗ ଯାଇକି ସର୍ଚ୍ଚ କଲା ପରେ ତାପରେ କେତେ ଗାଁ ପାଖାପାଖି କେତେ ଲୋକ ବସବାସ କରୁଛନ୍ତି ନାଇଁ ଏଠି ତ ନ୍ୟାସନାଲ୍ ପାର୍କ ଭିତରେ କୌଣସି ଗାଁ ନାହିଁ ଯାହା ଅଛି ବାହାରେ ମାନେ ନ୍ୟାସନାଲ୍ ପାର୍କ ବର୍ଡର ବାହାରେ ଗାଁ ଅଛି ବହୁତ ଗାଁ ଅଛି ଏଠି ପାଖାପାଖି 150-200 ପାଖାପାଖି ଗାଁ ଅଛି ସରାଉଣ୍ଡିଂ ଭିତରକନିକା ସେଥିପାଇଁ କି ଆମେ ପୁରା ସଜାଗ ଅଛୁ ଧନ୍ୟବାଦ ସାର୍ ଆପଣ ଦେଖୁଥିବେ ଆମ ସହିତ ACF ଥିଲେ ଏବଂ ଯାହା ଆଲୋଚନା କରୁଥିଲେ ଲୋକଙ୍କୁ ସଜାଗ କରାଯାଉଛି ଏବଂ ଯଦି ପାଣି ଅଧିକ ବଢ଼ୁଛି କୁମ୍ଭୀରଠୁ ବିପଦ ଅଛି ତେଣୁ ଲୋକଙ୍କୁ ସଚେତନ କରାଯାଉଛି ଲୋକଙ୍କୁ ବୁଝାଯାଉଛି ଏବଂ ବାତ୍ୟାର ପ୍ରଭାବ ଆପଣ ଦେଖିପାରୁଥିବେ ପବନ ଧୀରେ ଧୀରେ ବହିବା ଆରମ୍ଭ ହେଲାଣି ଏବଂ ଗଛ ମଧ୍ୟ ଭିତରକନିକାରେ ଗୋଟେ ଗଛ ଉପୁଡ଼ି ପଡ଼ିଛି ଯାହାକୁ ଫରେଷ୍ଟ ବିଭାଗର ଟିମ୍ ଯେତେବେଳେ ପେଟ୍ରୋଲିଂ କରୁଥିଲା ତାକୁ ତୁରନ୍ତ କାଟିକି ରାସ୍ତା ସଫା କରାଯାଇଛି ତେଣୁ ଇଏ ବାତ୍ୟା ଯେତିକି ଦାନା ଯେତିକି ସ୍ଥଳଭାଗ ନିକଟତର ହେଉଛି ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଦେଖେଇବା ଆରମ୍ଭ କରିସାରିଲାଣି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।